ଏଲ୍ଏସିରେ ସୀମା ବିବାଦ। ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ସପ୍ତମ ବୈଠକ, ଚୁସୁଲରେ ହେବ ଆଲୋଚନା। ସେନା ପ୍ରତ୍ୟାହାର ନହେଲେ ବିଗିଡ଼ିବ ସ୍ଥିତି। ଅବପାତ୍ର ରୂପ ନେଲା ଲଘୁଚାପ, ତିନି ଦିନ ଯାଏ ବର୍ଷିବ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଗୋପାଳପୁର ବନ୍ଦରକୁ ତିନି ନମ୍ବର ବିପଦ ସଂକେତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରସୁଲଗଡ଼ସ୍ଥିତ ଏକ ମଲ୍ ନିକଟରୁ ଯୁବତୀଙ୍କଠାରୁ ଛିନ୍ତାଇ, ବାଇକ୍ରେ ଆସି ପର୍ସ ଓ ମୋବାଇଲ୍ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ମାର୍କେଟ୍ ଆସୁଥିବା ବେଳେ ଲୁଟ୍ କରି ଦୁର୍ବୃତ୍ତ ଫେରାର। ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁଙ୍କ ଫେସବୁକ୍ ହ୍ୟାକ୍ ସତର୍କ କରାଇଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଫେସବୁକ୍ ଆକାଉଣ୍ଟରେ ମୋ ଫଟୋ ବ୍ୟବହାର କରି କେହି ଟଙ୍କା ମାଗିଲେ ଉତ୍ତର ନଦେବାକୁ ଅନୁରୋଧ। ପାରିବାରିକ କଳହର କରୁଣ ପରିଣତି, କେନ୍ଦୁଝର ମଦନପୁର ଗ୍ରାମରେ ପୁଅର ଭୁଜାଲି ମାଡ଼ରେ ବାପାଙ୍କ ମୃତ୍ୟୁ। ସାନଭାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସରକାରୀ ସହାୟତାରୁ ବଞ୍ଚିତ ସଚ୍ଚିଦାନନ୍ଦଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳ ଘର ହିଁ ଭରସା। ସରକାରୀ ଯୋଜନାରେ ଘରଟିଏ ପାଇବା ସାତ ସପନ ପାଲଟିଛି କଟକ ବାଙ୍କିରୁ ଦେଖିବା ଏହି ରିପୋର୍ଟ। ଏବଂ ଆଜିଠୁ ଓଜେଇ ଜେଇ ମେନ୍ ଢାଞ୍ଚାରେ ହେବ ପରୀକ୍ଷା, ପ୍ରତିଦିନ ତିନୋଟି ସିଫ୍ଟରେ ହେବ ପରୀକ୍ଷା। ସେପଟେ ସ୍ନାତକ ଓ ସ୍ନାତକୋତ୍ତର ପାଇଁ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା।